নমস্কাৰ বন্ধুকণ মই অজয় মিশ্ৰ আপোনাক স্বাগত জনাওঁ মোৰ চানেল বিধিবিধানু আপোনাৰ যদি মোৰ চেনেল কোনো নাই তে সৰ্বপ্ৰথমে চানেলটো সবসক্ৰাইব কৰি নিশেৰে বেল আইকন কু ক্লিক কৰি নিৰে মই অপলোড কৰাৰ সমস্ত নোৱাৰ শিক্ষণীয় ভিডিঅ'ৰ নোটিফিকেচন আপোনাৰ সৰ্বপ্ৰথমে পাইপাৰিব আপোনাক যদি এই ভিডিঅ'টি ভাল লাগে তাৰ লাইক সেয়াৰ কমেণ্ট কৰিব ভুলিব নাই ଆଜିର ଆଲୋଚ୍ୟ ବିଷୟ ପରୀକ୍ଷାରେ କୃତକାର୍ଯ୍ୟ ହେବାର ଛଅଟି ଉପାୟ ଅନେକ ପିଲା ଅଛନ୍ତି ବହିଟିଏ ଖୋଲି ତାକୁ ଅବିରତ ଭାବରେ ପଢ଼ନ୍ତି ମଝିରେ ତାଙ୍କର ଆଗ୍ରହ କମିଯାଏ ସେମାନେ ଅନ୍ୟ ମନସ୍କ ହୁଅନ୍ତି ବେଳେବେଳେ ଢୋଳେଇ ପଡ଼ନ୍ତି ଫଳରେ ସେମାନଙ୍କର ଧାରଣା ହୁଏ ଆମର ପାଠପଢ଼ାରେ ଏକାଗ୍ରତା ରହୁନାହିଁ ଆମେ ଯାହା ପଢ଼ିଲେ ମନେ ରହୁନାହିଁ ଅନ୍ୟ ପିଲାମାନଙ୍କ ତୁଳନାରେ ଆମେ ଦୁର୍ବଳ ଏହା ଏକ ଭୁଲ ଧାରଣା ଯୋଜନାବଦ୍ଧ ଭାବେ ପାଠ ପଢ଼ିଲେ ଏକାଗ୍ରତା ଭଙ୍ଗ ହେବାର ଆଶଙ୍କା ରହିବ ନାହିଁ ତେଣୁ ଯେକୌଣସି କାମ ବା କରିବା ପୂର୍ବରୁ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ମଧ୍ୟ ରହିଥାଏ ଏଥିପାଇଁ ନେପୋଲିୟନ୍ କହୁଥିଲେ ଅସମ୍ଭବ ଏପରି ଏକ ଶବ୍ଦ ଯାହା ମୂର୍ଖଙ୍କ ଶବ୍ଦକୋଷରେ ଥାଏ ଏଇଥିପାଇଁ ତ ଜାତିର ଜନକ ମହାତ୍ମା ଗାନ୍ଧୀ ମଧ୍ୟ ସେହି କଥା କହୁଥିଲେ ତାଙ୍କ ମତରେ ଗୋଟିଏ କାମକୁ ଯେ ସବୁବେଳେ ଅସମ୍ଭବ ବୋଲି ଭାବୁଥାଏ ଜୀବନ କାଳ ମଧ୍ୟରେ କେବେ ହେଲେ ସଫଳ ହୋଇପାରିବ ନାହିଁ ମଣିଷର ଦୃଢ଼ ଇଚ୍ଛାଶକ୍ତି ତାକୁ ସଫଳତା ଆଡ଼କୁ ବାଟ କଢ଼େଇ ନେଇଥାଏ କେତେଙ୍କ ମତରେ ଜୀବନଟା ଏକ ଦୁର୍ଲଭ ଜନ୍ମ ଆନନ୍ଦ ଓ ମଉଜ ମଜଲିସିରେ ଜୀବନ ବିତା ଯାଇପାରେ କିନ୍ତୁ ପ୍ରକୃତରେ ଏହା ସତ ନୁହେଁ କଠୋର ଅଧ୍ୟବସାୟ ହିଁ ମଣିଷକୁ ଶିଖର ଦେଶକୁ ନେଇପାରେ ଏ ପୃଥିବୀରେ ଯେ କେହି ବଡ଼ ହୋଇଛି ତା ପଛରେ କଠୋର ସାଧନା ରହିଛି ଟାଟା ଗ୍ରୁପର ରତ୍ନ ଟାଟା ହୁଅନ୍ତୁ ବା ଇନଫୋସିସର ନାରାୟଣ ମୂର୍ତ୍ତି ହୁଅନ୍ତୁ ବା ମାଇକ୍ରୋ ସଫ୍ଟୱେର ବିଲ୍ ଗେଟ୍ସ ହୁଅନ୍ତୁ ସମସ୍ତେ କଠିନ ପରିଶ୍ରମ କରି ବଡ଼ ହୋଇଛନ୍ତି ସେମାନେ ଜୀବନରେ ଅନେକ ବାଧାବିଘ୍ନ ଅତିକ୍ରମ କରିଛନ୍ତି ତେଣୁ ଆମେ ଯଦି ସଠିକ ଯୋଜନା କରି ପାଠ ପଢ଼ାକୁ ଏକାଗ୍ରତା ଭାବରେ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକ ଅନୁସାରେ ପାଠକୁ ପଢ଼ାଯାଏ ତେବେ ନିଶ୍ଚୟ ଆମେ ସେଥିରେ କୃତକାର୍ଯ୍ୟ ହୋଇପାରିବା ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ଟିକୁ ମୋର ସବସ୍କ୍ରାଇବ୍ କରିନାହାଁନ୍ତି তে চ্যানেলটি কু সবসক্রাইব করে নি পাখে থাকা বেলআইক দবাই দিও আস্ত আলোচনা করা পরীক্ষায় কৃতকার্যবার সেই ছায় প্রথমে হল বই পড়ে বেড়ে গোটিয়ে পেনসিল দরকার গুরুত্বপূর্ণ তথ্য থাকা স্থানের বামপার্শ্বরে চিহ্ন দেওয়া আবশ্যক দ্বিতীয়থর এই বিষয় ପୂର୍ବାପର ସମ୍ପର୍କ ଥିବା ତଥ୍ୟମାନଙ୍କୁ ଚିହ୍ନ ଦିଅ ଗୋଟିଏ ପୃଷ୍ଠାରେ ଥିବା ତଥ୍ୟ ସହ ଅନ୍ୟ ପୃଷ୍ଠାର ତଥ୍ୟର ସମ୍ପର୍କ ରହୁଥିଲେ ଏ ବିଷୟରେ ଉଲ୍ଲେଖ କରିବା ଉଚିତ ନିଜ ବହି ହୋଇଥିଲେ ଦ୍ୱିତୀୟ ଥର ପାଠ ପଢ଼ିବା ବେଳେ ଭଲ ଭାବେ ଚିହ୍ନ ଦିଅ କ୍ରମାନୟରେ ସବୁ ଧାଡ଼ି ତଳେ ଗାର ଦିଅ ନାହିଁ ଗୋଟିଏ ପରୀକ୍ଷେଦର ସମସ୍ତ ଧାଡ଼ିକୁ ରେଖାଙ୍କିତ କର ନାହିଁ ବହିରେ ଗାର ଦେବା ପୂର୍ବରୁ କେତେକ ସାଧାରଣ ନିୟମ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଯଥା ପ୍ରତି ପରୀକ୍ଷେଦର ଗୁରୁତ୍ୱପୂର୍ଣ୍ଣ ଶବ୍ଦ ବା ବାକ୍ୟ ଖଣ୍ଡକୁ ରେଖାଙ୍କିତ କର ଦୁଇରୁ ଅଧିକ ଧାଡ଼ି ଗୁରୁତ୍ୱପୂର୍ଣ୍ଣ ମନେହେଲେ ବାମ ପାର୍ଶ୍ୱରେ ସିଧା କରି ଗାର ଦିଅ ଅତି ଗୁରୁତ୍ୱପୂର୍ଣ୍ଣ ଥିଲେ ତଳେ ଦୁଇଟି ଗାର ଦିଅ କିମ୍ବା ବାମ ପଟରେ ଗୁରୁତ୍ଵପୂର୍ଣ୍ଣ ବୋଲି ଲେଖିଦିଅ କୌଣସି ପରିଚ୍ଛେଦ ବୁଝିନପାରିଲେ ବା ଶିକ୍ଷକଙ୍କୁ ପଚାରିବାର ଥିଲେ ତା ବାମ ପାର୍ଶ୍ୱରେ ପ୍ରଶ୍ନ ଚିହ୍ନ ଦିଅ ପରସ୍ପର ସହ ସମ୍ପର୍କ ଥିବା ତଥ୍ୟମାନଙ୍କୁ ନମରିଙ୍ଗ କର ନମ୍ବର ଦୁଇ ଅଳ୍ପ ଅଳ୍ପ ସମୟ ବିରତି ନେଇ ପାଠ ପଢ଼ିବା ଉଚିତ କିଛି ପିଲା ଏକାଗ୍ରତା ଭାବେ କୋଡ଼ିଏ ତିରିଶ ମିନିଟ୍ ପର୍ଯ୍ୟନ୍ତ ପଢ଼ିପାରନ୍ତି ତେଣୁ ଏହି ସମୟ ପରେ କିଛି ସମୟ ପାଇଁ ବିରତି ନେବା ଉଚିତ ସେହିପରି ବାରମ୍ବାର ପଢ଼ିବା ବିଷୟରେ ପରିବର୍ତ୍ତନ କଲେ ପଢ଼ିବା ପାଇଁ ଆଗ୍ରହ ବଢ଼େ ନମ୍ବର ତିନି ଉଚ୍ଚସ୍ୱରରେ ପଢ଼ିବା ଅପେକ୍ଷା ମନେ ମନେ ପଢ଼ିବା ଭଲ ମନେ ମନେ ପଢ଼ିଲେ ଏକାଥରେ ଅନେକ ଶବ୍ଦ ପଢ଼ିହୁଏ ତା' ଛଡ଼ା ଉଚ୍ଚାରଣ କରି ପଢ଼ିବା ଅପେକ୍ଷା ମନେ ମନେ ପଡ଼ିଲେ ଶୀଘ୍ର ପଢ଼ାଯାଇଥାଏ ଏହା ଦ୍ଵାରା ପଢ଼ିବା କାମ ଶୀଘ୍ର ଶେଷ ହୋଇଯାଏ ନମ୍ବର ଚାରି ପଢ଼ିବା ଆଗରୁ ବିଷୟ ଉପରେ ଧାରଣା ଜନ୍ମାଅ ପ୍ରଥମେ ଉପକ୍ରମଣିକା ବିଷୟବସ୍ତୁ ସାରାଂଶ ଗ୍ରାଫ ଚିତ୍ର ଆଦି ପଢ଼ି ବିଷୟ ଉପରେ ଏକ ସାଧାରଣ ଧାରଣା ଜନ୍ମାଇବା ଉଚିତ ଏହାପରେ ବିଶଦ ଭାବେ ପାଠ କଲେ ଭଲ ଭାବେ ପାଠଟି ବୁଝି ହୁଏ ନମ୍ବର ପାଞ୍ଚ ନୋଟ କରିବା ଏବଂ ପ୍ରଶ୍ନର ଉତ୍ତର ବାହାର କରିବା ଉଦ୍ଦେଶ୍ୟ ରଖି ପାଠ ପଢ଼ ପ୍ରଥମେ ବିଷୟ ଶେଷରେ ଥିବା ପ୍ରଶ୍ନର ତାଲିକା କର ନଚେତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ତତ୍ଵକୁ ଆଖିରେ ରଖି ନିଜେ ପ୍ରଶ୍ନ ପ୍ରସ୍ତୁତ କର ପଢ଼ିବା ବେଳେ ଯେଉଁଠି ପ୍ରଶ୍ନର ଉତ୍ତର ମିଳୁଛି ସେଠାରେ ଚିହ୍ନ ଦିଅ ଏହି ଢଙ୍ଗରେ ପଢ଼ିଲେ ପରୀକ୍ଷାରେ ଉତ୍ତର ଲେଖିବା ସହଜ ହୋଇଥାଏ ଶେଷରେ ଆସନ୍ତୁ ଜାଣିବା ନିଜ ପାଠ ନିଜେ ପ୍ରସ୍ତୁତ କର ବହିର ବାମ ପାର୍ଶ୍ୱରେ ପ୍ରଶ୍ନ ଲେଖି ଉତ୍ତରକୁ ଚିହ୍ନ ଦିଅ ଏହାକୁ ବାରମ୍ବାର ପାଠ କଲେ ସହଜରେ ମନେ ରହେ ନିଜ ପାଠ ବହିକୁ ଏପରି କରିବା ଦରକାର ଯେମିତି ସହଜରେ ମନେ ରଖିହେବ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଥିବ ରହୁଛି ଧନ୍ୟବାଦ ନମସ୍କାର